ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗ୍ରାମରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନରେ ଗ୍ରାମରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତରୁ ସିମେଣ୍ଟ ଅତଡ଼ା ଖସିଥିବା ବେଳେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ସେହିପରି ନୀଳାମ୍ବର ବୈଠାରୁଙ୍କ ଟିଭି ଷ୍ଟାଣ୍ଡ ଭାଙ୍ଗିଥିବା ବେଳେ ଲଳିତ ମାଝୀ ଓ ରମେଶ ଅଗ୍ରୱାଲଙ୍କ ଘର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରାହ୍ନ ପ୍ରାୟ 3:30ରେ ପ୍ରଥମେ ଏକ ପ୍ରକାର ଶବ୍ଦ ହୋଇ ଭୂମି ସାମାନ୍ୟ ଥରି ଉଠିଥିଲା। ଆଜି ସକାଳେ ଆଉଥରେ ଭୂମିକମ୍ପ ହୋଇଥିଲା। ଫଳରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଲେ। ଭୟରେ ମାଝିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍ଥାନରେ ପାଠ ପଢ଼ାଇବାକୁ ଗ୍ରାମବାସୀ ଶିକ୍ଷା ବିଭାଗକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ପରେ ଛାତ୍ରଛାତ୍ରୀଙ୍କୁ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ବିଇଓ ଯତୀନ୍ଦ୍ର ସେଠ ସ୍କୁଲକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆରେ, କାଲି ସନ୍ଧ୍ୟା 3ଟା 25 ମିନିଟ୍ରୁ ଗୋଟେ ଆବାଜ କରି ଗୋଟେ ଗାଁ ପୁରା ଲଦଲଦି ଯାଇଥିଲା ଭୂମି ପୁରା। ସେଟା ଆମେ ତ ଜାଣି ନି ପାରି ସେଟା ମାନେ ଭୂମିକମ୍ପ ବୋଲି କରି, କିନ୍ତୁ ଭୂମିକମ୍ପର ଗୋଟେ ସିଗ୍ନାଲ ବୋଲି ଜଣା ପଡ଼ିଲା। ଆରୁ ଗୋଟେ ବିରାଟ ଆବାଜ ଦେଲା, ତାର ଦ୍ୱାରା ଯେନ୍ଟାକି ଗାଁର ଲୋକ ବି ବହୁତ ଭୟଭୀତ କରି ଗାଁର ବାହାରକେ ବାହାରି ଆସିଛନ୍। ଆଉ ସେ ସକାଳେ ସକାଳେ 3ଟା 27ରେ ବି ମାନେ ଗୋଟେ ଆର୍ ଗୋଟେ ବଡ଼ ଧରଣ ଦେଲା, ଯାର ଦ୍ୱାରା କି ଆମର ସ୍କୁଲରେ ପ୍ରଭାବ ପଡ଼ିছে। ଆଉ ସ୍କୁଲର ଦିୱାଲ ମାନେ ଫାଟି ଫାଟି ଯାଇଛେ, ସ୍ଲାବ୍ ବି ଫାଟି ଯାଇଛେ। ତ ପିଲା ଛୁଆ ବି ପାଠ ପଢ଼ି ଆସିଥିଲେ ଆଉ ସେମାନକେ ଆଜ୍ଞା ମାନେ ଅଲଗା ସ୍କୁଲକେ ନେଇକରି ପାଠ ପଢ଼ଉଛନ୍ ସେମାନେ। ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।